ମୟୂରଭଞ୍ଜର ବିଭିନ୍ନ ବ୍ଲକ ଓ ଗାଁ ଗହଳିରେ ବହୁ ଉତ୍ସାହ ଉଦ୍ଦୀପନା ତଥା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଯାଇଛି ଜଗତର ନାଥ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ପ୍ରସିଦ୍ଧ ହରିହର ପୀଠ ମାଣତ୍ରୀ, ବଡ଼ସାହି, ପ୍ରତାପପୁରରେ ଦଧିବାମନ ଜୀଉ, ବେତନଟି, ବୈଶିଙ୍ଗା, କପ୍ତିପଦା, ଉଦଳା, ରାଢ଼େଖୁଣ୍ଟା, ତୁକୁରା, ବାସିପିଠା, ପୁରୁଣା ବାରିପଦା, ସାଇଁକୁଳା, କେନ୍ଦୁଡିହା, ତାଳପଦା, ଛେଳିଆ ଓ କଇଁଫୁଲିଆ ଆଦି ସ୍ଥାନମାନଙ୍କରେ ପ୍ରତିକୂଳ ପାଗରେ ମଧ୍ୟ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 8 ଦିନ ଧରି ଦିଅଁମାନେ ମାଉସୀ ମା ମନ୍ଦିରରେ ରହିବା ପରେ ପାରମ୍ପରିକ ରୀତିରେ ବାହୁଡ଼ା ଯାତ୍ରା ପାଇଁ ବାହାରିଥିଲେ। ଅପରାହ୍ନ 5ଟାରେ ପହଣ୍ଡି ଆରମ୍ଭ ହୋଇ ଦିଅଁମାନେ ରଥାରୂଢ଼ ହୋଇଥିଲେ। ଶଙ୍ଖ, ହୁଳହୁଳି, ଘଣ୍ଟା, ବାଦ୍ୟ ଓ ନୃତ୍ୟରେ ଭକ୍ତମାନେ ଶ୍ରୀଜୀଉଙ୍କ ରଥକୁ ଟାଣି ଟାଣି ଶ୍ରୀମନ୍ଦିରରେ ପହଞ୍ଚାଇଥିଲେ ଏବଂ ସେଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପୁଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଅନ୍ୟପକ୍ଷରେ ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତ ରଥଯାତ୍ରାରେ ତିନି ଦିଅଁ ଗୋଟିଏ ରଥରେ ବାହାରି ମୟୂରଭଞ୍ଜର ଚେଙ୍ଗୁଆ ମଙ୍ଗଳପୁର ଗ୍ରାମର ମାଉସୀମା ମନ୍ଦିରରୁ ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ରାଉତରାପୁର ସ୍ଥିତ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଜଗନ୍ନାଥ ହେଉଛନ୍ତି ଶାନ୍ତିର ପ୍ରତୀକ। ତେଣୁ ଦୁଇଟି ଜିଲ୍ଲାର ଲୋକେ ଏକତ୍ରିତ ହୋଇ ଭାଇଚାରା ସୃଷ୍ଟି କରି ଏ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି। ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆଦିବାସୀ ପରମ୍ପରା ଓ ସଂସ୍କୃତିରେ ଅନେକ ଭିନ୍ନତା ଦେଖିବାକୁ ମିଳିଥାଏ। କୋକସରା ବ୍ଲକର ଏକ ଆଦିବାସୀ ବହୁଳ ପଞ୍ଚାୟତ ଗୋତମୁଣ୍ଡଠାରେ ପ୍ରତିବର୍ଷ ରଥଯାତ୍ରା ହେଉଥିବା ବେଳେ ଏଠାରେ ବାହୁଡ଼ା ଯାତ୍ରା ଏକ ନିଆରା ପରମ୍ପରା ଅନୁସାରେ ପାଳନ ହୋଇଆସୁଛି। ପୂର୍ବରୁ ଏହି ଗ୍ରାମରେ ବାହୁଡ଼ା ଯାତ୍ରା ଦିନ ଦେବାଦେବୀଙ୍କ ମଣ୍ଡେଇ ଯାତ୍ରା ପାଳନ ହେଉଥିବା ବେଳେ ଏହି ଦିନ ଜଣେ ବୈରାଗୀ ସମ୍ପ୍ରଦାୟର ଲୋକ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବରଙ୍ଗାଠାରୁ ଜଗନ୍ନାଥଙ୍କ ବିଗ୍ରହକୁ ଆଣି ଗୋତମୁଣ୍ଡା ଗୌନ୍ତିଆଙ୍କ ଆଦେଶରେ ମନ୍ଦିରରେ ସ୍ଥାପନ କରିଥିଲେ। ସେହି ଦିନଠାରୁ ଏହି ପରମ୍ପରା ଚାଲିଆସିଛି। ପ୍ରଥମେ ପଡ଼ୋଶୀ ଗ୍ରାମରୁ ଦେବାଦେବୀଙ୍କ ଲାଠି ଏକତ୍ରିତ ହେବା ପରେ ଏକ ବିରାଟ ପଟୁଆରରେ କାଳିସୀଙ୍କ ସହ ଝୁଲାଇ ଝୁଲାଇ ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ତିନି ଠାକୁରଙ୍କୁ ରଥାରୂଢ଼ କରି ଦେବାଦେବୀଙ୍କ ଗହଣରେ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥାଏ। ଏହି ନିଆରା ବାହୁଡ଼ା ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍।